ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁନୁସ୍ ଫ୍ୟାମିଲି କିଚେନ୍କେ ଆପଣମାନଙ୍କୁ ଗୁର୍ଦୁଟେ ସ୍ୱାଗତ। ଆଜି ମୋ ଭାଷାରୁ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁଠିକା ରେସିପି ନେଇକି ଆସିଛି। ଆଜି ମୁଁ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ଚାଉଳ ବରା, ତା ସହିତ ପାତଲଘଟା ବା ଟମାଟର ଚଟଣିର ରେସିପିଟା ନେଇକି ଆସିଛି। ତେବେ ଆସନ୍ତୁ ଦେଖିବା ମୁଁ ଏ ରେସିପିଟା କିଭଳିଆ ବନେଇଛି। ପ୍ରଥମେ ଗୋଟେ ବାଉଲରେ 1 କପ୍ ବିରି ଡାଲି ନେଇଗଲି। ସେଥିରେ 3 କପ୍ ଅରୁଆ ଚାଉଳ ପକାଇଦେଲି। ଆକ୍ଚୁଆଲି ଏଇ ଯେଉଁ ଚାଉଳ ବରା ରେସିପିଟା ଉଷୁନା ଚାଉଳରେ ହିଁ କରାଯାଏ, କିନ୍ତୁ ଆମ ଘରେ ଅରୁଆ ଚାଉଳ ହିଁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ସେଥିଲାଗି ମୁଁ ଅରୁଆ ଚାଉଳରେ ହିଁ କରେ। ଆପଣ ଉଷୁନା ଚାଉଳରେ ବି ସେଇ ଅନୁପାତରେ ନେଇପାରିବେ। 1 କପ୍ ବିରି ଡାଲି ସହିତ 3 କପ୍ ଉଷୁନା ଚାଉଳ ନେଇଯିବେ। ତାକୁ ମୁଁ ତାପରେ ପାଣି ଦେଇକି ଭଲସେ ଧୋଇକି ତାକୁ 5ରୁ 6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେଲି। 5ରୁ 6 ଘଣ୍ଟା ବତୁରି ଗଲା ପରେ ତାକୁ ଗୋଟେ ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ଥିକ୍ ପେଷ୍ଟ ଗୋଟେ କରିବେ, ବେଶୀ ପତଳା କରିବେ ନାହିଁ। ତାପରେ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇଦେଲି ଆଉ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲି। ଭଲ ଭାବେ ଗୋଳେଇକି ତାକୁ ପୁଣି ଗୋଟେ ଘଣ୍ଟାରୁ 2 ଘଣ୍ଟା ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେଲି। ସମସ୍ତେ ସାଙ୍ଗେ ସାଙ୍ଗେ ବାଟିକି ସେଥିରେ ସୋଢ଼ା ପକାଇକି କରିଦିଅନ୍ତି, କିନ୍ତୁ ମୁଁ ସୋଢ଼ାକୁ ଟିକେ ଆଭଏଡ଼ କରେ ଆଉ ତାକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପୁଣି ଫୁଲିବା ପାଇଁ ଛାଡ଼ିଦିଏ। ଏବେ ଆସନ୍ତୁ ଚଟଣି କରିବା। ସେଥିପାଇଁ ମୁଁ 8ଟା ଟମାଟୋ ନେଇଯାଇଛି। ତାକୁ ଏଇଭଳି ଭାବରେ ଟିକେ ବଡ଼ ବଡ଼ ସାଇଜ୍ କରି ଟିକେ କାଟି ଦେଇଛି। ଗୋଟିଏ ପ୍ଲେଟ୍ରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଚାରିଟା, ଭୃସଙ୍ଗ ପତ୍ର ଅଳ୍ପ ଟିକେ, 8ରୁ 10 କୋଲା ରସୁଣ ଆଉ ତେନ୍ତୁଳି ଅଳ୍ପ ଟିକେ ଏଇଟା ନେଇଗଲି। ତେନ୍ତୁଳିଟା ଅପସନାଲ୍ ଅଛି। ଯଦି ଆପଣ ଟିକେ ଖଟା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆପଣ ତେନ୍ତୁଳି ପକାଇବେ, ନହେଲେ ଆପଣ ତେନ୍ତୁଳିକୁ ସ୍କିପ୍ କରିପାରିବେ। ତାପରେ ଗୋଟେ ମିକ୍ସିଂ ଜାର୍ ନେଇଗଲି। ସେଥିରେ କଟା ହେଇଥିଲା ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ଆଉ ତେନ୍ତୁଳିକୁ ପକାଇଦେଲି। ଏଇ ଯେଉଁ ଚଟଣିଟା ମୁଁ କରୁଛି, ଏଇଟାକୁ ଆପଣ ବି ବନେଇକି 5-6 ଦିନ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଆପଣଙ୍କର ଚକୁଳିରେ କି ସ୍ୟାଣ୍ଡୱିଚ୍ ବନାଉଥିବେ, ସେତେବେଳେ ଆପଣ ଏଇଟା ତା ସହିତ ଖାଇପାରିବେ। ଚକୁଳିରେ, ସ୍ୟାଣ୍ଡୱିଚ୍ରେ ବହୁତ ଭଲ ଲାଗେ। ସବୁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଅଳ୍ପ ଟିକେ ଚିନି ପକାଇଦେଲି। ଚିନି ଟିକେ ପକାଇଲେ ଚଟଣିଟାର ଟେଷ୍ଟଟା ବହୁତ ଭଲ ଲାଗେ। ବର୍ତ୍ତମାନ ଆମର ଚଟଣି ହେଇଗଲା। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିଦେବା। ଚଟଣିଟା ଟିକେ ମୋଟା ହେଇଯାଇଛି, ୟାକୁ ଟିକେ ପାଣି ମିଶାଇବା ଏଥିରେ, କାହିଁକି ଚାଉଳ ବରାରେ ଏତେ ମୋଟା ଚଟଣି ଭଲ ଲାଗେନି। ଟିକେ ପତଳା ହେଲେ ଚଟଣିଟା ଭଲ ଲାଗେ। ବର୍ତ୍ତମାନ ଚଟଣିଟି ପାଣି ମିଶାଇକି ମୋ ଚଟଣି ପ୍ରସ୍ତୁତ ହେଇଗଲା, ତାକୁ ରଖିଦେଲି। ଏବେ 2 ଘଣ୍ଟା ହେଇଗଲାଣି। ଆମ ଆଣ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଫୁଲି ଯାଇଛି। ଆଣରେ 1 ଚାମଚ ଜୁଆଣି ପକାଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଆଣଟି ଯେମିତି ପୁରା ହାଲକା ହେଇଯିବ, ହାତକୁ ପୁରା ହାଲକା ଲାଗିବ, ତେବେ ହିଁ ଆମ ଚାଉଳ ଗୁଡ଼ା ଭଲ ଭାବରେ ଫୁଲିବ କଲାବେଳେ। ତ ଆଣଟାକୁ ସବୁବେଳେ ମନେ ରଖିବେ, ପୁରା ହାଲକା କରି ତାକୁ ଫେଣ୍ଟିକି ରଖିଦେବେ। ତାପରେ କଡ଼େଇ ବସେଇଲି। ତେଲ ପକାଇକି ତେଲ ଗରମ କଲି। ତେଲ ଗରମ ହେଇସାରିଲା ପରେ ଏଇଭଳି ଭାବରେ ସେପ୍ ଦେଇକିରି ମୁଁ ଚାଉଳ ବରା ଗୁଡ଼ାକୁ ଛାଣିଲି। ଦେଖନ୍ତୁ, ଆଣଟା ଏତେ ଭଲ ଭାବରେ ହେଇଛି ଯେ ଯେତେବେଳେ ଆଣଟା ଆପଣ ପକାଇବେ, ସେତେବେଳେ ଉପରକୁ ଫୁଲିକି ଉପରକୁ ଚାଉଳ ବରା ଗୁଡ଼ାକ ଉପରକୁ ଫୁଲିକି ଉଠି ଆସିବ ତେଲରୁ। ତ ଆପଣ ଜାଣିବେ ଯେ ଆପଣଙ୍କ ଆଣଟି ବହୁତ ଭଲ ଭାବରେ ପ୍ରିପେୟାର କରିଛନ୍ତି। ବର୍ତ୍ତମାନ ଏଇଭଳି ଭାବରେ ମୁଁ ସବୁଯାକ ଚାଉଳ ବରା ସେପ୍ କରିକି ତାକୁ ପକାଇଦେଲି। ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍ଟା ଓଲଟେଇ ଦେଲି। ଟିକେ ବେଶୀ ରେଡ଼୍ କରିବେନି, ଅଳ୍ପ ଟିକେ ରେଡ଼୍ ଆଣ୍ଡ ହ୍ୱାଇଟ୍ କଲର୍ ଥିବ, ତାପରେ ଜାଣିବେ ଯେ ଆପଣଙ୍କ ଚାଉଳ ବରା ହେଇଗଲା। ଆଞ୍ଚଟାକୁ ମିଡ଼ିୟମରେ ହିଁ ରଖିବେ, ବେଶୀ ଲୋ କରିବେନି। ମିଡ଼ିୟମ୍ ଆଞ୍ଚରେ ଏଇଟା ଆପଣମାନେ କରିବେ। ବର୍ତ୍ତମାନ ଦେଖନ୍ତୁ, ଟିକେ ରେଡ଼୍ ହ୍ୱାଇଟ୍ କଲର୍ ହେଇଗଲା, ଚାଉଳ ବରା ପୁରା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ୟାକୁ ଯେଉଁ ଚଟଣି ନଥିବ, ସସ୍ରେ ମଧ୍ୟ ଖାଇପାରିବେ, କିନ୍ତୁ ଟମାଟୋ ଚଟଣିରେ ଚାଉଳ ବରାଟା ବହୁତ ଭଲ ଲାଗେ ଖାଇବା ପାଇଁ। ବର୍ତ୍ତମାନ ଚାଉଳ ବରା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କିଭଳି ଭାବରେ କେତେ କ୍ରିସ୍ପି ହେଇଛି। ୟାକୁ ଚଟଣି ସହିତ ଖାଆନ୍ତୁ, ଘରେ ବନାନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, please like, share and subscribe କରିଦିଅନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ, thank you.